ନାଇଁ ଯାଉନା ମୋ ପାଖେ ଏତେ ପଇସା ନାହିଁ ଆଉ ମୋତେ ବେଜେତ ମାଇନା କେସ୍ କହନା ମୁଣ୍ଡ ଖାଇଦେଉଛି ଘରେ ଗଲେ ଟେନସନ୍ ବାହାରକୁ ବାହାରିଲେ ଟିକେ ଫ୍ରି ଲାଗୁଛି ନା ସେଥିପାଇଁ ଘରରୁ ଟିକେ ବାହାରକୁ ଆସିଛି ସାଙ୍ଗମାନଙ୍କ ସହ ମିଶିବା ପାଇଁ ନା କେସ୍ କରିବି ମୋର ବାଧା ନା ବିଲ ବାଡ଼ା କଲି ପିଲା ଛୁଆ ବି କଲି ସବୁ ରାତିରେ ପାଟି ଥାଉଛି ପାଡୁଛି ବେଶୀ ମୁଇଁ ମର୍ଜି ମୁଁ ଡେଇମି ଚାଡ଼ରେ ମତେ ନେଇ ପଡୁ ଚାଡ଼ରେ ଧରୁନ କିରେ ମଜା ପାଇଁ କଲ କାହିଁ କରୁଛ ଏ ତ ମଜା ପାଇଁ କଲ ଭଲ କାହିଁ କରୁଛ ଏତେ ଏଠି ମଲେ କିଛି ଲାଭ ନାହିଁ ଗୋଡ଼ ହାତ ପାଇଁ 1,00,000 ଟଙ୍କା ଖର୍ଚ୍ଚ ହବ ତୋଟେ ଆଇଡ଼ିଆ ଦେଉଛି ସେଠି ଅଛି ଭଲ ବିଲ୍ଡିଂ ଗୋଟେ ତିନି ମହଲା ଚାଲେ ଦେଖେଇବି ଚାଲେ ଆରାମସେ ଟିକେଟ୍ ହେଇଯିବ ତୋତେ ଦେଖେଇବି ଆ मजा लागला ना आणि की नाही तो खेळी जाऊ पुरे खेळ खतम खेळायचो आइडिया समझाया आइडिया कुछ समझा no.